ହେଉଛି ଆମର ଏରିଆର କପା ଚାଷ ବା ଯେଉଁ କହନ୍ତି କଟନ ଚାଷ। ଏଇଟା ହେଉଛି କପା ଗଛ ଗୁଡ଼ା। ଏଠି ସବୁ ପିଲାମାନେ ଆସିଛନ୍ତି ଆମର ସାର ପକାଇବା ପାଇଁ। ଦେଖିବା, ସେମାନଙ୍କ ସହିତ ବି ଟିକେ କଥାବାର୍ତ୍ତା ପାରୁଛେ। ପୁରା ଆମର ଏଇ ଏରିଆରେ ପ୍ରାୟ ହଜାର ହଜାର ଏକ କପା ଚାଷ ହୁଏ, ଯେଉଁଟାକି ଏଇଟା ଗୋଟେ ବହୁଳ ହିସାବରେ ଚାଷଟା କରାଯାଏ ଏ ଏରିଆରେ। ଆମର ସ୍ପେଶାଲି କପା ଗୋଟେ ଲାଭଜାତକ ଚାଷ, ଯେହେତୁ ଯଦି ତା'ର ମୌସମୀ ଠିକ୍ ରହିଲା, ପାଗ ଠିକ୍ ରହିଲା, ତାହେଲେ କପାରେ ଭଲ ପ୍ରଫିଟ୍ ହୁଏ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏମାନେ ହେଉଛନ୍ତି ବାନି ଟିମ୍। ମୁଁ ତାଙ୍କୁ ପଚାରିଲି, ତମ ଟିମ୍ର ନାଁ କ'ଣ? ନା, ଆମ ନାଁ ହେଉଛି ବାନି ଟିମ୍। ଆଉ ବାନି ଟିମ୍ ମାନେ ବାନି ହେଉଛି ଗୋଟେ ହିରୋର ନାଁ, ନାଇଁ କି? ତ ସେ ଟିମ୍ ଏମାନେ ଆନ୍ଧ୍ରା ହିରୋର ନାଁ ଦେଇଛନ୍ତି। ଏମାନେ ହେଉଛନ୍ତି ଗୋଟେ ସାର ପକାଇବା ପାଇଁ ଗୋଟେ ଟିମ୍। ସାର ପକାଇବା ହଉ, ଯେକୌଣସି କାମ ହଉ, ଆମ ଏରିଆରେ ଗୋଟେ ଟିମ୍ ହେଇକିରି କାମ କରନ୍ତି। ଆଉ ସେମାନେ ସ୍ପେଶାଲି ଯେଉଁ ଠିକା ନେଇକି କାମ କରନ୍ତି। ତ ଏମାନେ କ'ଣ କରୁଛନ୍ତି, ଯେଉଁ ଆମର ଏରିଆରେ କପା ଚାଷଟା ବହୁଳ ମାତ୍ରାରେ ହୁଏ, କପା ଚାଷରେ ସାର ଦେବା ପାଇଁ ଆଜି ଏମାନେ ଆସିଛନ୍ତି। ମୁଁ ଏମାନଙ୍କୁ ଦେଖିକି ରାସ୍ତା ଟିକେ ଅଟକି ଗଲି ଏମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଏମାନଙ୍କୁ ପଚାରିଲି, ତୁମେ ଯେଉଁ ସାର ପକାଉଛ, କେଉଁ ହିସାବରେ ପକାଉଛ? ଏମାନେ କହିଲେ ଯେ ଆମେ ଏକରକୁ 3 ବସ୍ତା ଲେଖେ ସାର ପଡ଼େ ଆଉ ବସ୍ତାକୁ 120 ଟଙ୍କା ନେଉଛୁ ପକାଇବା ପାଇଁ। ତ ମୁଁ ତାଙ୍କୁ ମଜାରେ ପଚାରିଲି ଯେ ଆମର ଯେମିତି ଆନ୍ଧ୍ରାରୁ ପାର୍ଟି ଆସନ୍ତି ସ୍ଲାବ୍ ପକାଇବା ପାଇଁ, ସେମାନେ ବି ବସ୍ତା ଭିତରେ ପଇସା ନିଅନ୍ତି। ତ ସେମାନେ କ'ଣ କରନ୍ତି, ଗୋଟେ ସ୍ଲାବ୍ ଯଦି 100 ବସ୍ତା ଲାଗିବାର ଥିବ, ଆଉ 10-20 ବସ୍ତା ଅଧିକା ଲଗାଇ ଦିଅନ୍ତି। କାହିଁକି ନା ବସ୍ତା ହିସାବରେ ସେମାନେ ପଇସା ପାଇବେ। ତ ଏମାନଙ୍କୁ ସେ କଥା ପଚାରିଲୁ, ଏମାନେ ମନା କଲେ, ହସିଲେ। କହିଲେ, ଯଦି ଅଧିକା ଆମେ ପକାଇଦେବା, ତାହେଲେ ଗଛ ମରିଯିବ। ତେଣୁକରି ସାହୁକାର ଦେଇଥିବ ଯେହେତୁ ଏକରକୁ 3 ବସ୍ତା, ସେ 3 ବସ୍ତା ହିଁ ପକାନ୍ତି। ଆଉ ସେଇଟା ହେଉଛି ଏମାନଙ୍କର ରୋଜଗାର। ବହୁତ ପରିଶ୍ରମୀ ପିଲା ଗୁଡ଼ାକ ଏମାନେ। ମୁଁ ଦେଖିଲି, ଖରାରେ ମଧ୍ୟ ସେମାନେ ସାର ପକାଉଛନ୍ତି। ତ ସେମାନଙ୍କୁ ଦେଖିକିରି ମୁଁ ଟିକେ ଅଟକି ଗଲି, ଏମାନଙ୍କ ସହିତ ଗୋଟେ ମଜା ଭିଡ଼ିଓ ବନେଇଦେଲି। କହ ସମସ୍ତେ, ଜୟ ଜଗନ୍ନାଥ।